କଥାରେ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର, ମୁଁ କମଲ କୃଷ୍ଣ ମହାନ୍ତି ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଉତ୍କଳ କମଲକୁ। ଆଉ ଆଜି ମୁଁ ସେମିତି ବହୁତ ଦୂର ବାଟ ଆପଣମାନଙ୍କୁ ନେଇକି ଯାଉନି, ଆଜି ଆପଣମାନଙ୍କୁ ମୁଁ ମୋ ଏରିଆ ହିଁ ଆପଣଙ୍କୁ ଆଜି ବୁଲେଇବି। କାରଣ ଆପଣମାନେ ସମସ୍ତେ ଶୁଣିଥିବେ ରଣପୁର ମଣିନାଗ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁଟା ଅବସ୍ଥିତ ସେଇଟା ହେଉଛି ମୋରି ନିଜ ଏରିଆ। ତେଣୁ ଆଜି ମୁଁ ଆପଣଙ୍କୁ ନିଜ ଏରିଆ ହିଁ ବୁଲେଇକି ଦେଖିବି। ଆପଣମାନେ ଦେଖିଥିବେ ସବୁ ଭିଡ଼ିଓସ୍ରେ, ୟୁଟ୍ୟୁବ୍ରେ ଆପଣ ସର୍ଚ୍ଚ କରିଦେଲେ ରଣପୁର ଆପଣଙ୍କୁ ବହୁତ ସାରା ଭିଡ଼ିଓସ୍ ମିଳିଯିବ। ତ ଆପଣମାନେ ଦେଖିଥିବେ ବହୁତ ଲୋକ ଆସିକି ଏଠି ଭିଡ଼ିଓ ବନେଇକି ଅଲରେଡ଼ି ଯାଇସାରିଛନ୍ତି। ତ ସେମାନେ ଆପଣ ସମସ୍ତଙ୍କୁ କେବଳ ରଣପୁର ମଣିନାଗ ଏବଂ ଜଗନ୍ନାଥ ମନ୍ଦିର ହିଁ ଦେଖାଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବୁଲେଇକି ଦେଖିବି ରଣପୁର ପୁରା ସିଟିଟାକୁ ଆପଣଙ୍କୁ ଆଜି ବୁଲେଇକି ଦେଖିବି। ତ ଜମା ବି ଡେରି କରିବାନି, ଟୋଟାଲ ଟାଇମ୍ ୱେଷ୍ଟ ନାହିଁ। ଶୁଣନ୍ତୁ, ଆପଣ ସ୍କିପ୍ କରନ୍ତୁନି, ଖାଲି ସବୁଥିରେ ତ ସ୍କିପ୍ ହିଁ ଆଉ, ଖାଲି ତ ନଈ ନ ଦେଖୁଣୁ ଖାଲି ପ୍ୟାଣ୍ଟ ସାର୍ଟ ଖୋଲିକି ଗାଧୋଇ ପଡ଼ିବେ, ସେମିତି ଜିନିଷ ନାହିଁ। ଆପଣମାନେ ଟୋଟାଲି ଟିକିଏ ଧୈର୍ଯ୍ୟ ଧରନ୍ତୁ, ଆପଣ ଟୋଟାଲି ଯଦି ଭିଡ଼ିଓରେ ଏଣ୍ଟରଟେନମେଣ୍ଟ ନ ଲାଗିଲା ନା, ଇଏ ବନ୍ଧା ୟୁଟ୍ୟୁବ୍ ଛୋଡ଼ି ଦେଗା, ମୁଁ ୟୁଟ୍ୟୁବ୍ ଛାଡ଼ିକି ଘରକୁ ପଳେଇବି, ଟୋଟାଲି ୟୁଟ୍ୟୁବ୍ କରିବିନି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ନିଅନ୍ତୁ। ଆଉ ଯେତେବେଳେ ଆପଣ ରଣପୁର ଆସିବେ ଏହିସବୁ ଜାଗା ଗୁଡ଼ାକ ନିହାତି ନିହାତି ଭିଜିଟ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆସନ୍ତୁ ବୁଲିବାକୁ ଯିବା ଆମ ରଣପୁର। ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ବିରାଟ ବଡ଼ ପୋଖରୀ ରହିଛି, ଏ ପୋଖର ନାଁ ହେଉଛି ବଧି ପୁଷ୍କରଣୀ। ପୋଖରୀ କୂଳରେ ସୁନ୍ଦର ଛୋଟ ମନ୍ଦିରଟିଏ ରହିଛି, ଯେଉଁ ମନ୍ଦିରରେ ମା ଯୋଗମାୟା ପୂଜା ପାଉଛନ୍ତି। ଏହି ପୋଖରୀ କୂଳରେ ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର ମଧ୍ୟ ଅବସ୍ଥିତ। ରଣପୁରର ଜନସାଧାରଣ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଦାବି କରନ୍ତି, ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିନିୟମ ଅନୁସାରେ ଶ୍ରୀକ୍ଷେତ୍ର ଭଳି ଏଠାରେ ମଧ୍ୟ ଚନ୍ଦନଯାତ୍ରା ଅନୁଷ୍ଠିତ ହୁଏ। ଇଏ ହେଉଛି ସେହି ପବିତ୍ର ଚନ୍ଦନ ମଣ୍ଡପ। ଇଏ ହେଉଛି ରଣପୁର ବଡ଼ଦାଣ୍ଡ, ମାନେ ଦାଣ୍ଡ ସାହି। ଶ୍ରୀକ୍ଷେତ୍ର ପୁରୀ ଭଳି ରଣପୁରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଠି ମଧ୍ୟ ତିନୋଟି ରଥ ନିର୍ମାଣ କରାଯାଏ ଏବଂ ଏହି ତିନିଟି ରଥ ଗୁଣ୍ଡିଚା ମନ୍ଦିରକୁ ଏହି ବଡ଼ ଦାଣ୍ଡ ଯାଇ ହିଁ ଯାଏ। ଦାଣ୍ଡସାହିରେ ଆପଣ ସବୁ ପ୍ରକାରର ଦୋକାନ ପାଇପାରିବେ, ହେଉଛି ରଣପୁରର ବସ୍ ଷ୍ଟାଣ୍ଡ ଏବଂ ଅଟୋ ଷ୍ଟାଣ୍ଡ। ଆଉ ଇଏ ହେଉଛି ରଣପୁରର ପରିବା ବଜାର। ଆଉ ଇଏ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର।
ଇଏ ହେଉଛି ରଣପୁର ରାଜବାଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଲାଗି ରାଜବାଟି ଅବସ୍ଥିତ। ଏହି ରାଜବାଟି 1727 ମସିହାରେ ନିର୍ମାଣ କରାଯାଇଥିଲା। ଏ ରାଜବାଟିର ପ୍ରଥମ ରାଜା ହେଉଛନ୍ତି ବିଶ୍ୱବାସବ। Thank you।